अरे मामू आइला कि रे आउ ओफ देखो सासुमा आसीबे बोली एते कि सारा परिया पुत्रा जी किणा है के आइछि देख ले मो स्वामी कण हीरो लागछंती देखिले मो स्वामी के मिति हीरो लागछंती देखिले मो स्वामी के हेयर स्टाइल चेंज कर दिया मामा स्त्री चोखा लगुन कि ତମ ଚିଙ୍ଗିଡ଼ି ପିଲା ରୁମ୍ ତୋ ମାମା ରୁମ୍ ଗୋଟେ ମୁହୂର୍ତ୍ତ ବଦନ ଟି ଚିକୁଣିଆ ଦେଖାଗଲେ ସିଆଡେ ଟିକେ ହଁ ହଉ ତୁ ଯିବୁ ଇଏ ଯିବ ନମସ୍କାର ତମ ଡେଣା ଖସେଇ ଦବ ତୋ ବାବୁକୁ ଦରକାର ଆଉ ଅଣ୍ଡା ତରକାରୀ ତ ସେଥିପାଇଁ ମୁଁ ତା ପାଇଁ ନେଇ ଆସିଛି ବୋତଲଟା ଏତେ ପାଖରେ କାଇଁ ରଖୁଛୁ ଦୂରେଇକି ରଖିଲେ ହବନି ମାନେ ସିଏ ଗୋଟେ ପିଲା ଅଣ୍ଡା ଯଦି ଖାଇବ କୋଉ ଅଣ୍ଡା ଫାଟି ନଥିବ ଖୁଣ ହେଇନଥିବ ସେ ତାର ଖାଇବ ହେଲା ଝୋଳ ଦେବି ଭାତ ଦେବି କେତେଟା ଅଣ୍ଡା ଖାଇଲୁ ଦିଟା ତିନିଟା ତିନିଟା ଅଣ୍ଡା ଖାଇଛି ବାବୁ ଲାଜ ମାଡ଼ୁଛି ସେଥିରେ କଣ ଅଛି ସଣ୍ଡେ ହୋ ୟା ମନ୍ଡେ ରୋଜ ଖାଅ ଅଣ୍ଡେ ଅଣ୍ଡେ ଖାକେ ହୋ ଯାଅ ତମେ ଥଣ୍ଡେ ଥଣ୍ଡେ ବାବୁ ତମେ ଦୂରେଇକି ତ ଦେଲ ଚାଲନ୍ତୁ ତରକାରୀ ତ ଏଇଠି ଦେଖନ୍ତୁ ବାପ ପୁଅଙ୍କର ଚାଲିଛି ଦେଖା ଦେଖି ତା ବାପା ତାକୁ ଦେଖୁଛି ସେ ତା ବାପାକୁ ଦେଖୁଛି ଏଇଟା ବଡ଼ ହେଲାଣି ଏବେ ଧୀରେ ଧୀରେ ନା ଦେଖନ୍ତି କେମିତି ବୁଲୁଛି କେମିତି ନା ବୁଲିଯିବ ଘେରିକି ନାହିଁ ବୁଲିଯିବ ବାଇଆଟା ଏଇଟା ଶାଗ ପିଠଉ ବନା ହଉ ଶାଗ ପିଠଉରେ ନେଇଛି ଚାଉଳ ଟିକେ ବାଟିକି ନେଇଯାଇଛି ଲଙ୍କା ଗୁଣ୍ଡ ଲୁଣ ଟିକେ ବେସନ ଭଲସେ ମିକ୍ସ କରିଦେବା କୋଉ ଚାଉଳ କି ଝିଅ ବାଟିଛୁ ତୋର କଣ ସୋରୁଣା ଲାଗୁଛି ହଁ ମୁଁ ତ ଦେଲି ତ ଡ୍ରମ୍ରୁ ଶାଗଟା ଦି ଜଣଙ୍କର ରୋଷେଇ ଆସିକି ଏଠି ଟିକେ କରୁଛୁ ମଜଲିସ୍ତି ରଶ୍ମିତା ଗୋଟେ କଥା ପଚାରି ତତେ କହ ଯେତେବେଳେ ତ ଫାଷ୍ଟ ମାନେ ଦେଖିଲୁ ତ ଯା ତତେ ଦେଖିବା ପାଇଁ ଯାଇଥିଲା ପଚାରନ୍ତି ମୁଁ ତ କିଛି ଜାଣି ନା କ ପଚାରନ୍ତି କା ନାଇଁ କିନ୍ତୁ ସମସ୍ତେ ତମ ଗାଁରୁ କିଛି ଜଣଙ୍କ ଆମେ ଶୁଣିଛି ମତେ କହନ୍ତି କଥା ଆସିଛି ତମେ ଯେତେ ଆସ ଆମ ଗାଁକୁ ମୁଁ ଭାବେ ରଶ୍ମିତା ଯାହାଟା ଭାରି ଷ୍ଟ୍ରିକ୍ଟ ହେଇଥିବ ଚଳେଇ ଦବନି ରଶ୍ମିତା ଚଳେଇବା ମାନେ ବହୁତ ରାଗି ମାନେ ଯେତେବେଳେ ଆମ ଗାଁ ଗୋଟେ ଗାଁ ଯିଏ ବି ଯାଉ
ଦେଖନ୍ତୁ ଜଣେ କେବେ ବି ଜଣଙ୍କ ଚେହେରାକୁ ଦେଖିକି ଆମେ କହିପାରିବାନି ସେ ଭଲ କି ଖରାପ, ଯେତେବେଳେ ଆମେ ସେଇ ମଣିଷ ସହିତ ମିଶିବା ଚଳିବା ତାପରେ ଆମେ ବୁଝିପାରିବା କାହିଁ ଖରାପ କହନ୍ତି, ମାନେ ମୁହଁ ମୁହେ କହିଦେଲା ଠୁ ସିଏ ହଉଛନ୍ତି ଖରାପ, ମୋ ଜୀବନରେ ରଶ୍ମି ତମେ କାହାକୁ ଡରେ କହିଲୁ ଭୟ, ମାନେ ଭୟ କଣ ଜାଣିନି କିଏ ମୋ ସ୍ଵାମୀ ବୋଧେ ଲୋ ପଳା ତୟରୁ ଆସବାସ ପତି ମୋର ନ କରିନ ଡେରି ଆଲୁ କହିବି ଆସିଲା ରୋଷେଇ ଘରଆଡୁ କୁକୁନି ଫୋନ୍ କରିଥିଲା, କୁକୁନିଙ୍କର ନାନୀ ଫୋନ୍ ଦେଇ ତା ସହିତ କଥା ହେବି, କହିଲା ମୁଁ ଆମ ସହିତ କଥା ହେବି ରାଗି ଯେଉଁ ଶୋଇଛୁ ଶୋଇଛୁ ଆମେ ଆମ ରୋଷେଇ ସରିଗଲୁ ମୁଁ ସାହେବ କହିଗଲା ଆଉ ଏଡ଼ ଗୋଟେ ପୁରା ଛିଟପଟା ଘରେ ନିଦ ହୋଇଯାଉଛି ଏଇଟା ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଲାଗୁଥିଲା ବିରିୟାନୀ ଖାଇଛ ଆମର ଗଲେ ବିରିୟାନୀ ଖାଇବି ଚାଲ ମୁଁ ରୋଷେଇବାସ କରିକି ଥୋଇଛି ତା ବିରିୟାନୀ ଅଣା ତରକାରୀ ହେଇଛି ତୁ ଚାଲନ୍ତୁ ଭାଇନା ଖାଇବାକୁ ଦେବା ଆମେମାନେ ବି ଖାଇବୁ ତାପରେ କଥା ହେବା, ଆମେ ଦୁଇଜଣ ଗୋଟେ ମୁଡ଼ରେ କଥା ହଉଥିଲୁ ଭାଇନାଟା ଆସିକି ଡିଷ୍ଟର୍ବ କରିଦେଲେ ଶୋଇ ପଡିଥିଲା ନା ସେ ଖାଇନି ବୋଲି ଆମେ ଖୋଇଦେବୁ ଚିକେନ ଦେବି ସକାଳୁ ଗୋଟେ ପିସ୍ ଚିକେନ ବନ୍ଧ ମା ତାକୁ ଦେଇଥିଲା ଖାଇବା ପାଇଁ ସକାଳୁ ଖାଇନଥିଲା କହିଲା ବାପା ଖାଇବେ, ଭାଇନା ଏବେ ଯେତେବେଳେ ଖାଇବା ପାଇଁ ବସିଲେ ଧଡ଼ ପୋଡ଼ରେ ସେ ଅଇଁଠା ଚିକେନ ଧୋଇଥିଲା ସକାଳୁ ଭାଇନାଙ୍କ ପାଇଁ କହିଲା ମୋ ବାପା ଖାଇବେ ଟେକିକି ନେଇକି ପଳାଇଲା ସକାଳୁ ଥୋଇଲାଣି ମୋ ବାପା ଖାଇବେ ଚିକେନ, କାଲି ରାତିରେ ଚିକେନ ହିଁ କରିଥିଲେ ତ ବାବୁ ଖାଇଥିଲେ ଯିବ ବାପା ବୋଲି ଯିବ ବାପା ତ ଯିବ ବାବାକୁ ଭୋକ ହେଲାନି କି ମୋ ବାବାକୁ ଭୋକ ହେଲାନି କି ଭୋକ ହେଲାନି ମତେ ବି ଭୋକ ହେଲାନି ତତେ ଭୋକ ହେଲାନି ତୁ ଜଣ ବାପାଙ୍କୁ ଇଏ ଦେଖନ୍ତୁ ଖାଇକି କେମିତି ମୁଁ ଯାକ ଅଇଁଠା ବାଲୁ ବାଲୁ କରିଛି ମୋ ବାବାକୁ ଭୋକ ହେଲାନି କି ମୋ ସାନ ବାବାକୁ ମୋ ସାନ ବାବାଟା ଏଇଟା ଏଇଟା ମୋ ସାନ ବାବା ପରେ ଚିଟପଟାଙ୍ଗ ମାରିକି ଶୋଇବ ଚିକେନ ରୋଲ୍ ଏବେ ତା ବାପା ଦେଇଥିଲେ ଖାଇଲା ଖାଇକି ଶୋଇଲା କ'ଣ କାମୁଡ଼ିବୁ ମୋତେ ଆରେ ମାଆକୁ କାମୁଡ଼ିବୁ ଆଉ କ'ଣ କହୁଛୁ ତୁ ବଢ଼ିଆ କାମୁଡ଼ୁଛୁ କ'ଣ କାମୁଡ଼ୁନୁ କାମୁଡ଼େ କାମୁଡ଼େ ମୋତେ ସେ ସମସ୍ତେ ସମସ୍ତେ କାମୁଡ଼ୁଛ ମରୁଛ କାମୁଡ଼ି ଦିଅ କାମୁଡ଼ି ଦିଅ ଯାଏ ହେରି ଘରୁ ତୋର ଏତେ ରାଗଟି ମା ଉପରେ ତୋର ମା ଉପରେ ଏତେ ରାଗଟି କେମିତି ଶୁଣୁ ଭଲ ଲାଗିବ ତ ଦେଖୁଛନ୍ତି ଆପଣ ମାନେ ଏହା ପୋଜକୁ ଏମିତି ଶୁଣୁ ଏଟାକୁ ଭୋକ ହେଲାଣି ଯେ ରାବ ଦଉଛି ମୁଁ ଖାଇବିନି କିରେ ମତେ ଯେଉଁ ଭୋକ ହେଉଛି ମୋ ପେଟରେ ଯେଉଁ କୁଡ଼ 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 ହେଉଛି ମୋ ପଟେ ମୋ ପଟେ ଯେ କୁଡ଼ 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 ହେଉଛି ମୁଁ ଖାଇବିନି ମୋତେ ଭୋକ ହେଲାଣି ଖାଦ୍ୟ ବଟଲଟା ଟିକେ ଦେଖୁନୁ ମତେ ଦେଖିଲେ ନା ଖୁସି ଦେଖିବା ସେ କାନ୍ଦୁଛି ତା ଖାଦ୍ୟ ବଟଲ ଦେଖିଲେ ସେ ଖୁସି ହେଇଯିବ ଏଇଟା ତୋର ହାମ ବଟଲ ସେ ତା ଖାଦ୍ୟ ବଟଲ ଦେଖିଲେ ଭାରି ଖୁସି ହେଇଯାଏ ଲେମ୍ବୁ ପାଣି ପକେଇବା ଖୁଡ଼ି ଲେମ୍ବୁ ଅଛି ଲୁଣ ପାଣି ପକେଇବା ନହେଲେ ବନ୍ଦ ହେଇଗଲା ଲୁଣ ପାଣି ଇଏ ହେଇଗଲା ଚାଲନ୍ତୁ ତାରେ ରଖ ଟାଟିକା
ଟିକି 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 କାଟି କାଟି ତାକୁ ପୋଜିସନ ସମୟ ଆସିକି ହେଇଗଲାଣି 4 ଦି ଜଜକ ଆଉ ଶୋଇଲୁନୁ ଖାଇକି ଜଷ୍ଟ ଟିକେ କରୁଥିଲି ରସମଲା ନାନୀ ଆସ ମୋର ତମେ ଉଙ୍କୁଣି ଦେଖିବ ତାର ଉଙ୍କୁଣି ଦେଖିଲି ତାର ଜମା ବି ନାହିଁ ମୁଁ କହିଲି ତୁ ହିଁ ମୋର ଥିବ ଦେଖିଲି ମୋ ମୁଣ୍ଡକୁ କଣ ଢୁକିଲା କି ଜାଣି ମୁଁ ଚୁଟି କାଟିଦେଲି ମୋ ନିଜର ଚୁଟି କାଟିଲା ମୁଁ କହିଲି ଆଗ ପଟେ ଟିକେ ଛଟେଇ ଦେବି ତୁ ପାର୍ଲର ଯାଇଥିଲେ ଏଇଟା ନିଜେ ନିଜେ ଛଟେଇ ଦେବି ଆଉ ଭାଇ ନିଜେ ନିଜେ ଯାହା କରିଛି ଚୁଟିର ଅବସ୍ଥା ଆଉ କହୁଥିଲେ ଆପଣମାନେ ଦେଖିଲେ ମତେ କହିଲି ଦିଦି ଇଏ କଣ କଲେ ଦେଖନ୍ତୁ କଲି ମୁଁ ଆଗ ଆଡ଼େ ବହୁତ ବହୁତ କାଟିଦେଲି ଯେ ଦେଖନ୍ତୁ କେତେ ଛୋଟ ହେଇଗଲା ଜମା ବି ମୁଁ ଭଲ ଦେଖାଯାଉନି ରଶ୍ମିତା ଖାଲି ମୋତେ ଦେଖିକି ହସୁଛି ଯେ କହିବାର ନାହିଁ କେମିତି କଣ ହବ ମୁଁ ଜାଣିପାରୁନି ପୁଅ ପିଲା ଦେଖାଉଛି ବହୁତ ପିଲା ମତେ ମୋ ବାଇନ ଦେଖିକି ହସିଲାଣି ଭଲ ଲାଗୁନି ନା କଣ କରିବି ଚୁଟି ପୁରା କାଟିକି ଅପେକ୍ଷା କରିଦେଲି ଛେ କଣ କି ଜାଣି ମୁଣ୍ଡକୁ ଢୁକିଲା ବସିଥିଲି ମୁଁ ଟିକେ କାଟିବି ଆଉ ଆଗ ପଟେ ଚୁଟି ଗୁଡା ଲମ୍ବା ହେଇଗଲାଣି ମୁଁ ସବୁବେଳେ ଟିକେ କାଟିକି ରଖେ କିନ୍ତୁ କଣ କି ଜାଣି ଚୁଟିଟା କୁଆଡେ କଣ କଲି ଯେ ପୁରା ଛୋଟ କରିଦେଲି ଅଧିକ କାଟିଦେଲି ଆଉ ସିଏ ପୁରା ଛୋଟ ହେଇଗଲା ଏକ୍ସେସ ଛୋଟ ହେଇଗଲା ଜମା ବି ମୁହଁଟା ଭଲ ଦିଶୁନି ମତେ ଏମିତି କରିକି ତାକୁ ଟିକେ ରଖିବା ପାଇଁ ପଡିବ କଣ କରିବି କ୍ଲିପ୍ ମାରି ମାରି ରଖିବି ବଡ଼ ହେଲା ପରେ ଯାଇକି ଚୁଟି ଆଗକୁ କାଢିବି କେମିତି ଇନଷ୍ଟାଗ୍ରାମରେ ବନେଇବି ଗୋଟେ ଟେନସନ୍ ହେଲାଣି ତାପରେ ବାବୁ ଏଇଠି ଦେଖନ୍ତୁ ଆସିକି ସ୍କୁଲରୁ ସେ ତାର ପାଠ ପଢା ପଢି ପାଇଁ ଷ୍ଟାର୍ଟ କରିଛି ମୁଁ ଆସିଗଲି ଟିକେ ଗଡ଼ି ଶୁଆ ଧନ ସେ ଯିବ ଏକ୍ଜାମ୍ ଭିତରେ ରେଜଲ୍ଟ ବାହାରିକିରେ କୋଉଦିନ ବାହାରିବ ଅକ୍ଷର ସୁନ୍ଦର କରି ପଡ଼ୁଛୁ ତ କଣ୍ଡର କୁ ଅକ୍ଷର କରୁଛୁ କଣ କରିବୁ ମାଛ ଚିତ୍ର ଆଉ କଣ ମାଛ କରିବୁ ହଉ ପରଠୁ ପଟି ପକେଇକି ବସୁନୁ ଶୁଭ ସନ୍ଧ୍ୟା ଆପଣମାନଙ୍କୁ ଏବେ ଚୁଡ଼ା ଭଜା ସହିତ ଆପଣମାନଙ୍କୁ ମୁଁ ଡାକୁଛି ଯେ ଆପଣମାନେ ବି ଆସନ୍ତୁ ଖାଇବେ ତ ଦେଖନ୍ତୁ କେତେ କ୍ରିସ୍ପି କ୍ରିସ୍ପି ଚୁଡ଼ା ଭଜା ମୁଁ ବନେଇଛି ତ ମୁଁ ବହୁତ ଟାଇମ୍ ପରେ ଆଜି ଏଇଟା ଖାଇଲି ଚୁଡ଼ା ଭଜାରେ ପିଆଜ ଟିକେ ଛୁଙ୍କ ଦେଇକି ଜିରା ଭେର୍ସୁଆଁ ପତ୍ର ନଥିଲା ତ କେଉଁମାନଙ୍କୁ ଏଇଟା ଭଲ ଲାଗେ କମେଣ୍ଟ କରିବେ ସନ୍ଧ୍ୟା ଆପଣମାନଙ୍କୁ ପୁଣି ଥରେ ଏବେ ରାତି ଆସିକି 9:30 ହେଇଗଲାଣି ମୋତେ ନା ସେତିକି ଚୁଟି କାଟିଦେଲା ବେଳେ ଆଉ ଜମା ବି ମୋତେ ବ୍ଲଗ୍ ବନେଇବାକୁ ଇଚ୍ଛା ହଉନି ମୋତେ ଲାଜ ମଳୁଛି ଚୁଟି ଗୁଡ଼ା ମାନେ ପୁରା ଅବାଗିଆ ହେଇଗଲା ମାନେ ସେତେବେଳେ ଯେତେବେଳେ ମୁଁ ଟିକ୍ଟକ୍ ବନାଉଥିଲି ଏମିତି କାଟୁଥିଲି ସେତେବେଳେ ମାନୁଥିଲି ଏବେ ମାନୁନି ଚୁଟି ଗୁଡ଼ା ପୁରା ବଡ଼ ଅବାଗିଆ ହେଇଗଲା ଯେତେବେଳେ ମନଟା ଜମା ବି ଭଲ ଲାଗୁନି କ'ଣ ବେଳେବେଳେ ଗୋଟେ ଏକ୍ସପେକ୍ଟେସନ୍ ଗୋଟେ ରଖିଥିବ ହେଇଯିବ ଗୋଟେ ମୁଁ ଭାବିଲି ହଁ ଟିକେ ହାଲକା ହାଲକା କାଟିଥିବି ମୁଁ ଜାଣିପାରିଲିନି କେତେ କଟା ହବ ତୁ ଜୋର କାଟିଥିଲି ଚୁଟି କେବେ ବଢ଼ିବ କି ଜାଣି ଭାରି ମାନେ ଗୋଟେ ଅନକମ୍ଫର୍ଟେବୁଲ୍ ଲାଗୁଛି ମୁହଁଟା ବି ବଡ଼ ଅଜବ ଦେଖାଯାଉଛି ଭଲ ଲାଗୁନି ଜମା ବ୍ଲଗ୍ ବନେଇବାକୁ ଇଚ୍ଛା ବି ହେଉନି ମୁଁ ଲାଜ ମାରୁଛି କି ଆଉ ବହୁତ ଜଣ ତ ମୋତେ ଜଣେ ଖରାପ ହେବେ ଏମିତି ବି ସେମାନେ ତ ଯାହା ବି କଲେ ମୋତେ କୁହନ୍ତି ଜଣେ କହିବି ଚୁଟି କାଟିଲା ମୁଁ କ'ଣ କରିବି ସରି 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 ମୁଁ ନିଜେ ଚୁଟି କାଟିଲି କିନ୍ତୁ ଆପଣମାନଙ୍କୁ ସରି କହୁଛି କାହିଁକିନା ମୁଁ ସୁନ୍ଦର ମୁହଁଟାକୁ ମୁଁ ଅସୁନ୍ଦର କଲି ଚୁଟି ପାଇଁ ତ କେବେ ବଢ଼ିବ ତ ଜଣା ନାହିଁ ବାକି କେମିତି ତାକୁ କ୍ଲିପିଂ କରିକି ଚାପି ଚୁପିକି ରଖିବି ଭାବୁଛି ବହୁତ ଛୋଟ ହେଇଗଲା ନା ଏଇଟା ଆଉ ଟିକେ ଏତିକି ଏତିକି ବଢ଼ିଗଲେ ସେ ଭଲ ଲାଗିବ ଆଉ ଚୁଟି ତ ମୋର ଜମା ବି ବଢ଼େନି ଜମା ବି ଚୁଟି ବଢ଼େନି ମୋତେ ସମସ୍ତେ ରାଗୁଛନ୍ତି କ'ଣ ମୁହଁଟା ଯେ ଏମିତି ଦେଖାଉଛି କିଲୋ ତୋର ରଶ୍ମିତା ଆଉ ଗୋଟେ ନଣନ୍ଦଟେ ହେବ ସିଏ ବି ଆସିଥିଲା ସିଏ ବି କହିଲା ମାନେ ଚୁଟି ଏମିତି କାଟିଦେଲା ମୁଣ୍ଡକୁ ପୋକ କାମୁଡ଼ିଲା ଚୁଟିଟା କ'ଣ ପାଇଁ କାଟିଦେଲୁ କହିଲେ କ'ଣ କି ଜାଣି ମୁଣ୍ଡକୁ ବସିଥିଲି ହଠାତ୍ କ'ଣ କାଟିବି ଯେଉଁ କୁହନ୍ତି ନା ବେଳେବେଳେ କିଛି କାମ ନଥିବ ଅଯଥା କଥା ମୁଣ୍ଡରେ ବସିଛନ୍ତି କାମ ଆଜି କିଛି ନଥିଲା 4 ବେଳେ ମୁଁ ଶୋଇଥିଲି ରଶ୍ମିତା ମୋତେ ଉଠେଇକି ନେଲା ଆଉ ଉଠେଇକି ନେଲା ମୁଣ୍ଡକୁ ତ କ'ଣ ଢୁକିଲା ମୁଁ କାଟିଦେଲି ଆଉ ତ ବେଳେବେଳେ ଥାଏ ନା ଏମିତି ଭଲ କରିବାକୁ ଚାହୁଁଛ ସେ ଖରାପ ହେଇଯିବ ମୁଁ ଆପଣମାନଙ୍କୁ ଯେମିତି କହିଛି ଯାହା ଭଲ କରିବାକୁ ଚାହୁଁଛି ଭାଇ ସେସବୁ ଖରାପ ହେଇଯାଉଛି ଚୁଟି ଗୁଡ଼ା କାଟିକି ବଡ଼ ଅବସ୍ଥା ଦେଖନ୍ତୁ କିନ୍ତୁ ଖାଉଛି ଭୋକ ମା କେମିତି କ'ଣ କରିବି କେମିତି ମୁଁ ବ୍ଲଗ୍ ବନେଇବି ଇନଷ୍ଟା ବନେଇବି ମୁଁ ଖାଲି ସେଇଆ ଭାବୁଛି ଆଉ କିଛି ନାହିଁ ଚୁଟି ଗୁଡ଼ା ଆଗକୁ ଆସିଲେ ତ ଭିଡ଼ିଓରେ ଯେଉଁ କନ୍ଦର୍ପ ଦିଶିବ ତ ଚାଲନ୍ତୁ ଏମିତି ହେଇକି ଆଜିର ଦିନଟି ସରିଗଲା ଆମେମାନେ ସନ୍ଧ୍ୟାବେଳେ ଚୁଡ଼ା ଭଜା ମିକ୍ସଚର ସରି ପିଆଜ ଏମିତି ପକେଇକି ଛୁଙ୍କ କରିକି ଖାଇଥିଲୁ ଆଉ ଆଜି ଯେହେତୁ ରାତିରେ ଭୋଜି ଅଛି ତ ଆଜି ରାତିରେ କିଛି ରୋଷେଇ ନାହିଁ ବାସ ଆଳୁ ସିଝା ଭାତ ହିଁ ଆମେ ଖାଇବୁ ସମସ୍ତେ ରଶ୍ମିତା ମୁଁ ଆଉ ହେଲା ବାବୁ ହେରିକା ତ ସମସ୍ତେ ଭୋଜି ଖାଇଯିବେ ତ ଆଜିର ଦିନଟି ଏମିତି ପଡ଼ିଲା ବାକି ଆଉ ଟିକେ ଭାବୁଛି ଟିକେ ଟାଇମ୍ ବ୍ଲଗ୍ଟା ରଖିବି ଶୋଇବା ପର୍ଯ୍ୟନ୍ତ ଆଉ ଶୋଇଲା ବେଳକୁ ଆମେ ମାନେ ଏଣ୍ଡ କରିବା ବ୍ଲଗ୍ ହେଲା ତ
तो जमा भी कहीं मत खराब भाव चुट्टा एमती काटिदे मनुष्य मात्र के तो भूल हुए आगे मोर भी भूल होगा तो भूल क्षमा तो निहती आप मत करने बाध्य तो चलते आडियो देखा हो जाए।